ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଥିବା କୁଳଡିହା ଅଭୟାରଣ୍ୟର ବିଟ୍ ହାଉସରେ କାର୍ଯ୍ୟରତ ସବୁଜ ବାହିନୀ ସଦସ୍ୟ ଗୟଳ ଆକ୍ରମଣରେ ଗୁରୁତର ହୋଇଛନ୍ତି। ଆହତ ସବୁଜ ବାହିନୀ ସଦସ୍ୟ ଜଣକ ହେଲେ ପୂର୍ଣ୍ଣଚନ୍ଦ୍ର ରାଉତ। ଶନିବାର ସକାଳୁ ପୂର୍ଣ୍ଣଚନ୍ଦ୍ର କୁଳଡିହା ଫରେଷ୍ଟର କିଶୋର ଚନ୍ଦ୍ର ଭୂୟାଙ୍କ ସହ ଶାଗୁଆନବାଡ଼ିରେ ଡ୍ୟୁଟି କରୁଥିବା ବେଳେ ସେଠାରେ ପାଞ୍ଚଟି ଗୟଳ ଚରୁଥିଲେ। ଏକ ବିରାଟକାୟ ଅଣ୍ଡିରା ଗୟଳ ତାଙ୍କୁ ହଠାତ୍ ଆକ୍ରମଣ କରିବାକୁ ଗଡ଼ାଇଥିଲା, ଫଳରେ ସବୁଜ ବାହିନୀ ପୂର୍ଣ୍ଣଚନ୍ଦ୍ର ରାଉତ ପଡ଼ିଯିବାରୁ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲା। ଶିଙ୍ଗରେ ଶରୀରର ବିଭିନ୍ନ ସ୍ଥାନରେ ଚିରି ପକାଇଥିବା ବେଳେ ପାଖରେ ଥିବା ଫରେଷ୍ଟର ଭୂୟାଁ ଗୟଳଟିକୁ ଯେତେ ଘଉଡ଼ାଇଥିଲେ ବି ସେ ନ ଯାଇ ଅତି ଅମାନୁଷିକ ଭାବେ ଆକ୍ରମଣ କରିଚାଲିଥିଲା। ଫରେଷ୍ଟର ଜଣକ କୁଳଡିହା ଅଫିସକୁ ଦୌଡ଼ିଆସି ଅନ୍ୟ ବନକର୍ମଚାରୀଙ୍କୁ ନେଇ ଗଲାପରେ ଗୟଳଟି ଛାଡ଼ି ପଳାଇଥିଲା। ଗୁରୁତର ପୂର୍ଣ୍ଣଚନ୍ଦ୍ରଙ୍କୁ ନୀଳଗିରି ଡାକ୍ତରଖାନାକୁ ଅଣାଯାଇ ପ୍ରାଥମିକ ଚିକିତ୍ସା କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି।